ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to ମୋ ଚ୍ୟାନେଲ୍। ମୁଁ ବି ଓଡ଼ିଆଣୀ ବୋହୂକୁ। ଆଜି ଗୋଟେ ଟପିକ୍ ଅଛି ଏ ଗଛ। ହୁଏତ ଆପଣ କିଛି ଜଣ ଏ ଗଛକୁ ଜାଣିଥିବେ। ଏଇଟା ଗୋଟେ ଲଟା ଜାତୀୟ ଗଛ। ଇଏ ଗୋଟେ ଔଷଧ ରୂପରେ କାମ କରେ। ଏ ପତ୍ରକୁ ସମସ୍ତେ ଚିହ୍ନୁଥିବେ। ହୁଏତ କିଛି ଆମ ଓଡ଼ିଆ ଘରର ବହୁତ ଲୋକ ମୋତେ ଆକୁ ଜାଣିଥିବେ। ଯଦି ନ ଜାଣିପାରୁଥିବେ, ମୁଁ କହିଦେଉଛି। ଏ ପତ୍ରର ନାଁ ହେଉଛି ପସାରୁଣୀ ପତ୍ର। ପସାରୁଣୀ ପତ୍ରର ଉପକାରିତା ଏଇଆ, ଯାହାର ଆଣ୍ଠୁ ଗଣ୍ଠି ବାତ ହେଉଥିବ, ପେନ୍ ହେଉଥିବ, ଆକୁ ବାଟିକି ଦୁଇ ତିନିଟା ଗୋଲମରିଚ ସହିତ ଯଦି ବାଟିକି ପିଇବେ, ଅଣ୍ଟା ରୋଗ, ଆଣ୍ଠୁ ଗଣ୍ଠି ରୋଗ ନିଶ୍ଚୟ ଭଲ ହେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତାପରେ ଯାହାର ଟୁ କ୍ଲିଅର୍ ନ ହେଉନଥିବ, ଆକୁ ଖାଇକି, ଆକୁ ଯଦି ପିଇବେ ବାଟିକି, ସେଇଟା ବି କ୍ଲିଅର୍ ହେବ। ଯଦି ସେମିତି ବାଟିକି ବି ନ ପିଇବେ, କାହିଁକିନା ଆର ସ୍ମେଲ୍ଟା ବହୁତ ପ୍ରକାର, ମାନେ ଅଲଗା ପ୍ରକାର ସ୍ମେଲ୍ଟା ହୁଏ, କିଛି ଜଣ ବାଟିକି ବି ପିଇ ପାରନ୍ତିନି। ତାକୁ ଚକୁଳି ପିଠା ପିଠଉ କରିକି ଖାଆନ୍ତି। ତାକୁ ଚାଉଳ କିଛିଟା, ଅଦା ଟିକେ, ଜିରା ଟିକେ, ଆକୁ ଯଦି ବାଟିକି ପିଠଉ କରିକି ବି ଖାଇବେ, ନିଶ୍ଚୟ ଆପଣଙ୍କର ମାନେ ଟୁ ପରିଷ୍କାର ହେବ, ଅଣ୍ଟା ପେନ୍ ବି କମିବ, ଆଣ୍ଠୁ ଗଣ୍ଠି ପେନ୍ ବି କମିବ। ଏଇଟା ଗୋଟେ ବହୁତ ଭଲ ଉପକାରିତା ଗଛ। ଆକୁ ବି ବାଇରେ ଲଗାନ୍ତୁ। ଯଦି ଆପଣଙ୍କ ବାଇରେ ନାହିଁ, କେଉଁଠୁ ଆଣିକି ବାଇରେ ଲଗାନ୍ତୁ, ଦେଖିବେ ବହୁତ ଉପକାରିତା ପାଇବେ। ଏଇଟା ତ ପ୍ରାୟ ଆମ ଓଡ଼ିଶାରେ ପ୍ରାୟ କେତେଟା ବଣ ଜଙ୍ଗଲ ମାନଙ୍କରେ ବି ଥିବ, ବାରି ମାନଙ୍କରେ ଏଇଟା ରୁହେ। ବଣ ଜଙ୍ଗଲ ମାନଙ୍କରେ ପ୍ରାୟ ପ୍ରାୟ। ଆକୁ ବି ଆମର ନାହିଁ, ମୁଁ ବହୁତ କଷ୍ଟରେ ଜଣକୁ କହିକି ମଗେଇକି ନେଇକି ଆସିଛି। ଆକୁ ନିଶ୍ଚୟ ଖାଆନ୍ତୁ, ଦେଖିବେ ବହୁତ ଉପକାର ପାଇବେ। ବହୁତ ଔଷଧୀୟ ଜିନିଷ ଆ ଦେହରେ ଅଛି ଆଉ ବିଭିନ୍ନ ପ୍ରକାରର ସମସ୍ୟା ବି ଆର ଦୂର କରି ମାନେ ପାଇପାରିବେ ଆ ଦ୍ୱାରା। ରହୁଛି, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବର୍ କରନ୍ତୁ ଆଉ ମୋର ବେଲ୍ ଆଇକନ୍କୁ ବଜାନ୍ତୁ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସ୍ମାଇଲ୍ କରନ୍ତୁ।